ସୁ ସୁ ଗର୍ଜୁଛି ପାଣି, ସତେ ଯେମିତି ସେ ସବୁ ବୁହାଇ ନେବ, ସବୁ କିଛି ଛାରଖାର କରିଦେବ ଏଇ ମୁହୂର୍ତ୍ତରେ। ଅକାତକାତ ପାଣିର ଏଇ ଗର୍ଜନ ଶୁଣି କାନ ଫାଟି ପଡ଼ୁଛି। ଜଳର ଏହି ଉଗ୍ର ରୂପକୁ ଦେଖିବାକୁ ଆଖି ତ ଆଖି, ମନର ବି ସାହସ ହେଉନି। ମୂଷଳ ଧାରାରେ ପାଣି ବହି ଚାଲିଛି, ଭଉଁରୀକୁ ଦେଖିଲେ ମୁଣ୍ଡ ବୁଲାଇ ଦେଉଛି। ପାଣିର ଏହି ସ୍ରୋତ ଚାରିଆଡ଼େ କୁହେଳିକା ସୃଷ୍ଟି କରୁଛି। ପ୍ରଳୟଙ୍କାରୀ ଦୃଶ୍ୟ ହେଉଛି ଗୁଜରାଟର ସୁବିଶାଳ ମଧୁବନ ଡ୍ୟାମ୍ର। ଦକ୍ଷିଣ ଗୁଜରାଟ ଓ କୁଚ୍ ସୌରାଷ୍ଟ୍ର ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବୃଷ୍ଟିପାତର ଏହା ହେଉଛି ପରବର୍ତ୍ତୀ ଦୃଶ୍ୟ। ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ 14 ଜଣ ଲୋକଙ୍କ ପ୍ରାଣହାନୀ ହୋଇଛି, ଫଳରେ ଉଦ୍ଭୃତ ବନ୍ୟା ଜଳକୁ ନିଷ୍କାସନ ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ଭାରତୀୟ ପାଣିପାଗ ବିଭାଗ ଗୁଜରାଟର 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି। ପଶ୍ଚିମ ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଅନୁମାନ କରାଯାଇଛି। ଗୁଜରାଟ ଜଳ ପ୍ରଳୟରେ ଜାତୀୟ ରାଜପଥ, ରାଜ୍ୟ ରାଜପଥଗୁଡ଼ିକ ନଷ୍ଟ ହୋଇଛି, ଫଳରେ ଅନେକ ସ୍ଥାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଯାତାୟତ ବାଧାପ୍ରାପ୍ତ ହୋଇଛି। କଥାରେ ଅଛି, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ପାଣିର ଏ କରାଳ ରୂପ ଯେ ଆଉ କେତେ ଜୀବନ ନେବ, କେତେ ହାନି କରିବ, ତାହା ତ କହିବା ମୁସ୍କିଲ, କିନ୍ତୁ ଏଥିପ୍ରତି ସତର୍କ ରହିବା, ଉଚିତ ପଦକ୍ଷେପ ନେବା ଆମର ପ୍ରଥମ କର୍ତ୍ତବ୍ୟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।